ହ୍ୟାଲୋ ପିଲାମାନେ, ଆଜି ଶୁଣିବା ଉଲାର ସପ୍ତମ କାହାଣୀ। ତ ଉଲା କ'ଣ ହେଇଛି, ଯେତେବେଳେ ତା ମା ବାପା ପୁରୀକୁ ଗଲେ, ପୁରୀକୁ ଯେତେବେଳେ ଗଲେ କ'ଣ ହେଇଛି, ତାକୁ କହିଲେ, ହରେ ପୁଅ ଉଲା, ଆଉ ତୁ ତ ଘରେ ଅଛୁ ଆଉ ଆମେ ଯାଉଛୁ, ଆଉ ଆଉ ତୋ ପାଇଁ ଆମେ ଖାଇବା ରଖିଦେଇଛୁ, ରୋଷେଇରେ ଖାଇବା ରଖିଦେଇଛି, ତୁ ଖାଇବୁ ଆଉ ଆମେ ପୁରୀ ଯାଇକି ଆସିବୁ। ଆଉ ଏଇ କଥା କହିକି ମା ଯେତେବେଳେ ଯାଇଛି, ଉଲା କ'ଣ କଲା, ଜଗିଛି। ଆଉ ଖାଇବା ସମୟ ହେଲା, ଗଲା ଖାଇବାକୁ, ତା ଭାତରେ ମାଛି ବସିଛନ୍ତି। ମାଛି ବସିବା ଦେଖି ସେ କହିଲା, ଆଁ ହଇରେ, ତମେ ମୋର ସବୁ ଭାତ ଖାଇଦେବ, ଚାଲାକି ହେଇଛ ଆଉ ଭଲ ଆଉ ଠିକ୍ ଅଛି। ସେ କ'ଣ କଲା, ଛାଞ୍ଚୁଣି ମୁଣ୍ଡା ଧରି ଧୀରେ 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 ଛୁପି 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 କ'ଣ କରିଛି ଯେ କି ଗୋଟେ ପାହାର ପକେଇଲା। ଆଉ ଏତିକି ସମୟରେ ତାର ଭାତ କଂସାଟା ପୁରା ତଳେ ପଡ଼ିଗଲା। ସେ ଭାବିଲା, ହଇରେ। କିଛି ସମୟ ପରେ ସବୁଯାକ ମାଛି ଯେତେବେଳେ ଆସିକି ପୁରା ସବୁଆଡ଼େ ବସିଲେ, ସେ କହିଲା, ଆଁ ତମ କ'ଣ ମୋତେ ଟିକିଏ ଡର ଭୟ ନାହିଁ? ମୋତେ ଟିକିଏ ଡରୁନ? ତାପରେ କ'ଣ କରିଛି ଜାଣିଛ ପିଲେ? ସେ କ'ଣ କଲା, ଘରଟାକୁ ନିଆଁ ଲଗେଇଦେଲା। ଆଉ କହିଲା, ଆରେ ରେ ରେ, ମୋତେ କ'ଣ ଉଲା ଭାବିଛ? ହଁ, ମୁଁ ନିଆଁ ଲଗେଇଦେଲେ ଆଉ ତମେ କ'ଣ ଘରେ ରହିପାରିବ ଯେ ଖାଇବ ମୋ ଭାତିଆ? ଠିକ୍ ଅଛି। ଘରଟାକୁ ନିଆଁ ଲଗେଇଦେଲା ଯେତେବେଳେ ସର୍ବସ୍ୱ ଧ୍ୱଂସ। ଘରୁ ଗୋଟେ ପଟିଟେ ନେଇ ପୁଅ ପଦାରେ ଶୋଇଛି। ଆଉ ସକାଳ ହେଲା, ମା ବାପା ପୁରୀରୁ ଆସିଲେ। ପୁରୀରୁ ଆସିବା ପରେ ମା କାହାକୁ ଖୋଜିବ? ଉଲାକୁ। ଦେଖିଲେ, ହଇ ହେ, ଆମ ଘର କାହିଁ? ମା କହିଲା ଯେତେବେଳେ, ବାପା କହୁଛି, ମୁଁ କୁଆଡ଼େ ଜାଣିବି, ଉଲା ବୋଧେ ଘରଟାକୁ ନିଆଁ ଲଗେଇ ଦେଇଛି। ଆଉ ତାପରେ କ'ଣ କରିଛି, ସେ ଯାଇକି ଗୋଟେ ଗଛ ମୂଳରେ ବସିଛି। ମା ଆଉ ବାପା ମିଶିକି ଗଲେ। ତାପରେ କହିଲେ, ହଇ ହେ, ଆଉ ଉଲାଟା ତ ଗଲା, ଆଉ ଏବେ କେତେ ମୁଠା ଚାଉଳ ପକେଇବି? ଏକଥା ଶୁଣି ଉଲାର ବାପା କହିଲା, ହଉ, ଉଲାଟା ତ ନାହିଁ, ଆଉ 2 ମୁଠା ଚାଉଳ ପକେଇ ଦିଅ। ଆଉ ଏ କଥା ଶୁଣି ସେ ଗଛ ପାଖରୁ ରହିକି ଉଲା କହୁଛି, ବୋଉ, ମୋ ପାଇଁ ହେଲେ ମୁଠାଟେ ଚାଉଳ ପକାଲୋ। ଏକଥା ଶୁଣି ମା କହିଲା, ତୁ କେଉଁଠି ଅଛୁ କିରେ ବାଡ଼ି ପଡ଼ା? ହଇରେ, ତୁ ମୋ ଘର ଜାଳିଲୁ, ତୋତେ ଖାଇବାକୁ ଦେବି? ତମେ ଗୋଟିଲା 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 ଗୋଟିଲା, ସେ ଯାଇକି ଏକାଥରେ ପୋଖରୀ ଭିତରେ ପଡ଼ିଲା। ତାପରେ କ'ଣ ହେଲା, ଆସନ୍ତାକାଲି ନୂଆ ଏପିସୋଡ଼ରେ। ନମସ୍କାର। ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ।